ଜୟ ଜଗନ୍ନାଥ। ଆଜିକାଲି ସମୟରେ ଲୋକମାନେ ଆଧୁନିକ ହେବା ନିଶାରେ ନିଜର ଇଜ୍ଜତ, ସମ୍ମାନ, ଚରିତ୍ର ସବୁ ବିକି ଦେଉଛନ୍ତି। ଜୀବନରେ ଆଧୁନିକର ଅର୍ଥ ନୁହେଁ ନିଜ ସଂସ୍କାର, ସଂସ୍କୃତି, ଶିକ୍ଷାକୁ ଭୁଲିଯିବା। ଅନେକ ବିବାହିତ ସ୍ତ୍ରୀ ମା ହେବା ପରେ ବି ଯେମିତି ରିଲ୍ସ କରିବା ନିଶା ହେଉ କିମ୍ବା ଦୁନିଆକୁ ପଇସାର ଗାରିମା ଦେଖାଇବା ନିଶାରେ ଏତେ ପାଗଳ ହେଇଯାଉଛନ୍ତି ଯେ ଭୁଲି ଯାଉଛନ୍ତି ସେହି କାର୍ଯ୍ୟ କି ସେଇଭଳି ବେଶଭୂଷା ନିଜ ପିଲା ବି ତାଙ୍କଠାରୁ ଶିଖୁଛନ୍ତି। ଗୋଟେ ପିଲାକୁ ହଜାର ଆପଣ ବୁଝେଇଲେ ସେ ଯେତିକି ବୁଝି ପାଳନ କରିନଥାଏ, ଆପଣଙ୍କ କାର୍ଯ୍ୟଶୈଳୀ, ବ୍ୟବହାର, ଅନ୍ୟମାନଙ୍କ ପ୍ରତି କେମିତି, ସମାଜ ପ୍ରତି କେମିତି ସେ ଅନୁସରଣ କରିଥାଏ। ନିଜ ଭିତରେ ସେତିକି ଗୁଣ କାର୍ଯ୍ୟ ରଖନ୍ତୁ, ବ୍ୟବହାର ପ୍ରଥମେ ରଖନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ପିଲା ପାଖରେ ପ୍ରଥମେ ଉଚ୍ଚ କରିପାରିବେ, ଶିଖେଇ ପାରିବେ, ସେ ଆପଣଙ୍କ ଠାରୁ ଶିଖିପାରିବେ। ସମାଜକୁ ତ ଆଜିକାଲି ଖରାପ କାର୍ଯ୍ୟ, କଥା, ବ୍ୟକ୍ତି ଅଧିକ ପସନ୍ଦ। ତା ସହିତ ଯଦି ଧନୀ ହେଇଥିବେ, ସବୁ ଖରାପ ଲୁଚିଯିବ। ଏତିକି ଅନୁରୋଧ, ନିଜ ଇଜ୍ଜତ ସମ୍ମାନ ସହିତ ନିଜ ପରିବାର ଲୋକଙ୍କ ଇଜ୍ଜତକୁ ବି ଧ୍ୟାନରେ ରଖନ୍ତୁ, ବିଶେଷ କରି ନିଜ ବାପା ମା, ସ୍ୱାମୀ। ଆପଣଙ୍କ ଭୁଲ ପାଇଁ ସେମାନଙ୍କ ଉପରକୁ ବି ଆଙ୍ଗୁଠି ଉଠେ ବିନା ଦୋଷରେ। କୌଣସି ବାପା ମା କେବେ ତାଙ୍କ ପିଲାଙ୍କୁ ଖରାପ ଶିକ୍ଷା ସଂସ୍କାର ଦିଅନ୍ତି ନାହିଁ, ବରଂ ଆପଣମାନେ ଆଧୁନିକ ହେବା ନିଶାରେ ନିଜ ପିଲାଙ୍କୁ ଖରାପ ଶିକ୍ଷା ଦେଉଛନ୍ତି। କାରଣ ଆପଣ ଯେମିତି ଯାହା କରିବେ ହେବେ, ସେମାନେ ଶିଖିବେ। ତାଙ୍କ ସମୟ ହିସାବରେ ସେମାନେ ଯେତେବେଳେ ଅଧିକ ହେବେ, ସେତେବେଳେ କଷ୍ଟ କ'ଣ ଜାଣିପାରିବେ। ଆପଣ ବି କେମିତି କଷ୍ଟ, ଆପଣ ଆପଣଙ୍କ ବାପା ମା, ସ୍ୱାମୀଙ୍କ ଇଜ୍ଜତ ସମ୍ମାନକୁ ଭୁଲି କ'ଣ କରୁଥିଲେ, ସେମାନଙ୍କୁ ସେତେବେଳେ କେତେ କଷ୍ଟ ହେଉଥିବ। ସେତେବେଳେ କିଛି ନଥିବ। ସବୁବେଳେ ମନେ ରଖନ୍ତୁ ଆଜ୍ଞା, ମଡ଼ର୍ଣ୍ଣ ହୁଅ ପଛେ ମର୍ଯ୍ୟାଦା ଦେଖ, ଷ୍ଟାଇଲ୍ ମାର ପଛେ ସଂସ୍କାର ସଂସ୍କୃତି ରଖ। ଆପଣଙ୍କ କଥା କହିବା ଶୈଳୀ, ବ୍ୟବହାର ବତେଇ ଦିଏ ଆପଣଙ୍କ ପରିବାର କେମିତି। ଆପଣଙ୍କ ବେଶଭୂଷା ବତେଇ ଦିଏ ଆପଣଙ୍କ ସଂସ୍କାର କେମିତି। ସମୟ ପୂର୍ବରୁ ସଚେତନ ହୁଅନ୍ତୁ, ନହେଲେ ସବୁକିଛି ହରାଇ ଦେବେ ଆଜ୍ଞା। ଜୟ ଜଗନ୍ନାଥ।